ଭାରତକୁ ସ୍ୱାଧୀନତା ଆଣିବା ଦିଗରେ ବହୁ ଜନନାୟକ ରହିଛନ୍ତି, ହେଲେ ସେମାନଙ୍କ ମଧ୍ୟରୁ ବାଘା ଯତୀନ ବା ଯତୀନ୍ଦ୍ରନାଥ ମୁଖାର୍ଜୀ ଅନ୍ୟତମ, ଯିଏକି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦାଠାରେ ରହି ରଚିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ ଏକ ବିରାଟ ଆନ୍ଦୋଳନ। ଆଜି ତାଙ୍କ ପୀଠ ଅବହେଳିତ ଅବସ୍ଥାରେ। ସେଠାରେ କେବଳ ବାଘା ଯତୀନଙ୍କର ଏକ ପ୍ରତିମୂର୍ତ୍ତିଟିଏ ରହିଥିବା ବେଳେ ବାଘା ଯତୀନଙ୍କ ଶହୀଦ ଦିବସରେ କେବଳ ତାଙ୍କ ଉପରେ ଫୁଲମାଳଟିଏ ଚଢ଼ାଇ ଦିଆଯାଉଛି। 1907 ମସିହାରେ ବାଘା ଯତୀନ ନିଜର 4 ସହଯୋଗୀଙ୍କ ସହ ପହଞ୍ଚିଥିଲେ କପ୍ତିପଦାରେ। କପ୍ତିପଦାର ମୟୂରହୁଡ଼ା ପାହାଡ଼ରେ ରହି ସେଠାରେ ଆରମ୍ଭ କରିଥିଲେ ଆଦିବାସୀମାନଙ୍କୁ ତାଲିମ ଦେବା। ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ନିମନ୍ତେ ସେ ଗରିଲା ବାହିନୀଙ୍କୁ ଦେଇଥିଲେ ତାଲିମ, ଯାହାକୁ ନେଇ ବେଶ ଭୟରେ ରହିଲେ ଇଂରେଜ। ହେଲେ ବାଘା ଯତୀନଙ୍କ ସହିତ ମୁକ୍ତି ସଂଗ୍ରାମରେ ଶହୀଦ ହୋଇଥିବା ତାଙ୍କର 4 ସହଯୋଗୀଙ୍କର ପ୍ରତିମୂର୍ତ୍ତି ଏଠାରେ ତିଆରି ହୋଇପାରିନି, ଯାହାକି ଦିନକୁ ଦିନ ବାଘାଙ୍କର ସେହି ବଳିଦାନ ଦିବସ କେବଳ ସ୍ମୃତିରେ ରହିଯିବା ପରି ଲାଗୁଛି। ଆଜି ଅବହେଳିତ ଏ ମାଟିକୁ ଆଜି ଲୋକ ଚିହ୍ନି ପାରିନାହାନ୍ତି। ପଡ଼ୋଶୀ ବାଲେଶ୍ୱର ଜିଲ୍ଲାରେ ସରକାରୀ ସ୍ତରରେ ଏହି କାର୍ଯ୍ୟକ୍ରମ ପାଳନ କରାଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ କେବଳ କେତେକ ସହଯୋଗୀ ବନ୍ଧୁଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ପାଳନ ହେଉଛି। ତେଣୁ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ତରଫରୁ ସରକାରୀ ସ୍ତରରେ ପାଳନ କରିବାକୁ ମୁଁ ନିବେଦନ କରୁଅଛି। ଶହୀଦ ପୀଠରେ ମାନେ ଶହୀଦମାନଙ୍କର ଯେ କଣ୍ଡିସନ ଥିଲା ମଣି ଚକ୍ରବର୍ତ୍ତୀ ଯେ ତାମାନେ 1 ଏକର 37 ଡିସିମିଲ ଶହୀଦମାନଙ୍କ ସ୍ମୃତି ରକ୍ଷା ପାଇଁ ଏବଂ ଅନୁଷ୍ଠାନ ପାଇଁ ଦେଇଥିଲେ, ତାହାର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମାନେ ସଫଳ ରୂପାୟନ ହୋଇପାରିନାହିଁ। ତାମାନେ ସେଇପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏଇ ୟାର କିଛି ତାମାନେ ସେଠି ଅନୁଷ୍ଠାନ ଏବଂ ଶହୀଦମାନଙ୍କ ସ୍ମୃତି ସ୍ତର ରକ୍ଷା ପାଇଁ ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ। ବାଘା ଯତୀନ ଟ୍ରଷ୍ଟକୁ ତାଙ୍କର ସହଯୋଗୀ ମଣିନ୍ଦ୍ରନାଥ ଚକ୍ରବର୍ତ୍ତୀ 1 ଏକର 65 ଡେସିମିଲ ଜମି ଦାନ କରିଥିବା ବେଳେ ତାହାର ସଦୁପଯୋଗ ହୋଇପାରିନାହିଁ। ଉକ୍ତ ସ୍ଥାନରେ ଏକ ସଂଗ୍ରହାଳୟ ସହିତ ବାଘା ଯତୀନ ଏବଂ ତାଙ୍କର 4 ସହଯୋଗୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇପାରିନାହିଁ। ସେ ରହୁଥିବା ସ୍ଥାନକୁ ଏକ ସ୍ମୃତିସ୍ଥଳ ଭାବେ ମଧ୍ୟ ନିର୍ମାଣ କରାଯାଇନାହିଁ, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଏ ସ୍ଥାନରେ ଯାହା ହେବା କଥା ତାହା ହେଇପାରିନି। ଅନେକ ବିଶିଷ୍ଟ ଲୋକ ଏଠିକି ଆସିଛନ୍ତି, ଏଠିକି ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଆସିଛନ୍ତି, ସେତେବେଳର ଖାଦ୍ୟ ଯୋଗାଣ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଆସିଛନ୍ତି, ବର୍ତ୍ତମାନର ରାଷ୍ଟ୍ରପତି ଯିଏ ଆମର ଝାଡ଼ଖଣ୍ଡରୁ ଥିଲେ ରାଜ୍ୟପାଳ, ସେ ଯେଉଁ ପ୍ରତିମୂର୍ତ୍ତି ସେ ତାକୁ ଉନ୍ମୋଚନ କରିଛନ୍ତି ଶତବାର୍ଷିକୀରେ। ବର୍ତ୍ତମାନର ଯିଏ ଗଭର୍ଣ୍ଣର ଅଛନ୍ତି ଗଣେଶୀ ଲାଲ ସିଏ ମଧ୍ୟ ଆସିଛନ୍ତି, ଅନେକ ବହୁତ ବିଖ୍ୟାତ ଲୋକ ଆସିଛନ୍ତି, କିନ୍ତୁ ଜାଗାରେ କିଛି ଉନ୍ନତି ହୋଇନାହିଁ। ଯତୀନଙ୍କର ବାଘା ଯତୀନଙ୍କର ସ୍ମୃତି ରକ୍ଷା ପାଇଁ କିଛି ବି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ମାନେ ଆଖିଦୃଶିଆ କାର୍ଯ୍ୟକ୍ରମ କିଛି ବି ହୋଇନି। କେବଳ ମହୁଲଡିହାରେ ବାଘା ଯତୀନ ରହୁଥିବା ସ୍ଥାନ ନୁହେଁ, ବରଂ ମୟୂରହୁଡ଼ା ପାହାଡ଼ ଯେଉଁଠାରେ ବାଘା ଯତୀନ ଗରିଲା ବାହିନୀଙ୍କୁ ତାଲିମ ଦେଉଥିଲେ ତାହାର ସୁରକ୍ଷା ମଧ୍ୟ ଅପରିହାର୍ଯ୍ୟ ହୋଇପଡ଼ିଛି। ହେଲେ ଆଜିର ଦିନରେ ଏହି ମୟୂରହୁଡ଼ା ପାହାଡ଼ ଭଙ୍ଗା ଚାଲିଥିବା ବେଳେ ଏହାର ଐତିହାସିକ କାହାଣୀ ଆଜି ବି ଲୋକଙ୍କ ଅଗୋଚରରେ। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।